ସ୍ୱର ମହୋତ୍ସବ ପଡ଼ିଆରେ ସ୍ୱର ନଗର ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱର ପୌରପାଳିକାର ଉପନଗରପାଳ ସସ୍ମିତା ଦାସ, ସ୍ୱର ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ରାକେଶ ମଲ୍ଲିକ, ପରିଷଦ ରଞ୍ଜନ କୁମାର ଦାସ, ଯଶୋଦା ସୋରେନ, ସଞ୍ଜୀବ ରାଉଳ, ପ୍ରକାଶ ମାଝୀ, ସୁଶାନ୍ତ ଦାସ, ସଂଗ୍ରାମ ମହାନ୍ତି, ଚନ୍ଦ୍ରଶେଖର ମିଶ୍ର, ଶାନ୍ତି ସିଂ, ଲକ୍ଷ୍ମୀକାନ୍ତ ମିଶ୍ର, ଘନଶ୍ୟାମ ପରିଡ଼ା, ପ୍ରଭାକର ନାୟକ, ବୁନା ନାୟକ, ସ୍ୱର ମହୋତ୍ସବ କମିଟିର ଗୌରୀଶଙ୍କର ଘଡ଼େଇ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମ୍ୟାପ ଟିଭି।